ୱେଲକମ୍ ଟୁ ରିଅଲ ଷ୍ଟଡି ଫ୍ରେଣ୍ଡ। ଆର୍ଟ୍ସ ପଢ଼ିବାକୁ ଚାହୁଁଛ? ଦେଖ, ଆର୍ଟ୍ସରେ ଏମିତି କେଉଁ ସବଜେକ୍ଟ ନେଲେ ସିଟି ବିଟ୍ ମଧ୍ୟ ଦେଇପାରିବ ନାହିଁ, ଆଉ କେଉଁ ସବଜେକ୍ଟ ନେଲେ ତୁମେ ସିଟି ବିଟ୍ ଦେଇପାରିବ, କେଉଁ ସବଜେକ୍ଟ ରଖିଲେ କମ୍ ପରିଶ୍ରମରେ ଅଧିକ ମାର୍କ ଆସିବ, ଆଉ କେଉଁ ସବଜେକ୍ଟ ନେଲେ ଅଧିକ ପରିଶ୍ରମରେ କମ୍ ମାର୍କ ଆସିବ। ଆଉ ଆର୍ଟ୍ସରେ 21ଟି ସବଜେକ୍ଟ ରହିଛି, କେଉଁ କେଉଁ ସବଜେକ୍ଟ ଚୁଜ୍ କରିବା ତୁମ ପାଇଁ ଭଲ ହେବ, ଏଇ ସବୁ କ୍ୱେଶ୍ଚିନ୍ ଆନ୍ସାର୍ ତୁମେ ଏଇ ଭିଡ଼ିଓରେ ପାଇବ। ତେଣୁ ଏ ଭିଡ଼ିଓକୁ କେୟାରଫୁଲ୍ ଦେଖ, ନହେଲେ ଟିକିଏ ଯଦି ଗଡ଼ବଡ଼ ହେଲା ତୁମେ ସିଟି ବିଟି ମଧ୍ୟ ଦେଇପାରିବ ନାହିଁ। ପ୍ରଥମେ ମୁଁ କହି ରଖୁଛି କି ଆର୍ଟ୍ସ ପଢ଼ିଲେ ତୁମକୁ କେଉଁ କେଉଁ ସବଜେକ୍ଟ ସବୁ ପଢ଼ିବାକୁ ପଡ଼ିବ, କମ୍ପଲସରି କ'ଣ ରହିଛି, ଇଲେକ୍ଟିଭ୍ କ'ଣ ରହିଛି ବା ଅପ୍ସନାଲ୍ କ'ଣ ରହିଛି, କେଉଁଟା ତୁମେ ଚୁଜ୍ କରିବ। ପ୍ରଥମେ ଜାଣିବା କମ୍ପଲସରି ସବଜେକ୍ଟ ବିଷୟରେ। କମ୍ପଲସରି ମାନେ ଯାହାକୁ ତୁମେ ନେବାକୁ ବାଧ୍ୟ। ପ୍ରଥମେ ତୁମର ରହିଛି ଇଂଲିଶ, ଇଂଲିଶ ହେଉ ତୁମର କମ୍ପଲସରି ସବଜେକ୍ଟ, ଏହା ତୁମେ ନେବାକୁ ବାଧ୍ୟ। ଆଉ ଗୋଟିଏ କମ୍ପଲସରି ସବଜେକ୍ଟ ହେଉଛି ଏମ୍ଆଇଏଲ୍, ଏମ୍ଆଇଏଲ୍ରେ ତୁମେ ଓଡ଼ିଆ ରଖିପାରିବ, ସାଂସ୍କ୍ରିଟ ରଖିପାରିବ, ହିନ୍ଦୀ ରଖିପାରିବ, ତେଲୁଗୁ ରଖିପାରିବ, ତାମିଲ ରଖିପାରିବ, ଯାହା ତୁମର ମଦର ଲାଙ୍ଗୁଏଜ୍ ତୁମେ ସେଇଟା ରଖ, ବା ତୁମର ଯେଉଁଟା ଭଲ ହେଉଛି ତୁମେ ସେଇଟା ରଖିପାରିବ। ଆଉ ଫାର୍ଷ୍ଟ ଇୟର୍ରେ 3ଟି କମ୍ପଲସରି ସବଜେକ୍ଟ ରହିଛି, ସେଗୁଡ଼ା ହେଉଛି ଏନ୍ଭାଇରୋମେଣ୍ଟାଲ ଏଜୁକେସନ୍, ଯୋଗ ଆଉ ବେସିକ୍ କମ୍ପ୍ୟୁଟର। ଏ 3ଟି ହେଉଛି ତୁମର ଫାର୍ଷ୍ଟ ଇୟର୍ର କମ୍ପଲସରି ସବଜେକ୍ଟ। କିନ୍ତୁ କିଛି କଲେଜ ଅଛନ୍ତି ଯେଉଁ କଲେଜରେ ଏ 3ଟି ଏକ୍ଜାମ୍ ହୁଏ ନାହିଁ, କିନ୍ତୁ ପ୍ଲସ୍ ଟୁ ସିଲାବସ୍ ଅନୁସାରେ ଏ 3ଟି ହେଉଛି ତୁମର ଫାର୍ଷ୍ଟ ଇୟର୍ର କମ୍ପଲସରି ସବଜେକ୍ଟ, କିନ୍ତୁ ଏ 3ଟି ସେକେଣ୍ଡ ଇୟର୍କୁ ଟୋଟାଲ୍ ନଥାଏ। ବର୍ତ୍ତମାନ ଜାଣିବା ଇଲେକ୍ଟିଭ୍ ସବଜେକ୍ଟ ସବୁ କେଉଁଗୁଡ଼ା ରହିଛି। ଇଲେକ୍ଟିଭ୍ ମାନେ ଅପ୍ସନାଲ୍ ସବଜେକ୍ଟ, ଯେପରି ତୁମର ହିଷ୍ଟ୍ରି, ହିଷ୍ଟ୍ରି ତୁମେ 10th ବି ଜାଣିଛ, ହିଷ୍ଟ୍ରି ପାଷ୍ଟ ବିଷୟରେ ପଢ଼ିବ, ହିଷ୍ଟ୍ରି ରହିଛି। ତା'ପରେ ରହିଛି ପଲିଟିକାଲ୍ ସାଇନ୍ସ, ପଲିଟିକାଲ୍ ସାଇନ୍ସ ରାଜନୀତି ବିଜ୍ଞାନ ବିଷୟରେ ତୁମେ ପଢ଼ିବ, ରାଜନୀତି କିପରି କରାଯାଏ। ତା'ପରେ ରହିଛି ଲଜିକ୍, ଲଜିକ୍ ହେଉଛି ତର୍କଶାସ୍ତ୍ର, ଇଏ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ସବଜେକ୍ଟ, ଯଦି ତୁମେ ଏହାକୁ ଭଲ ଭାବରେ ବୁଝୁଛ ତାହେଲେ ଏକଦମ ଇଏ ଅମୃତ ପରି ଲାଗିବ। ଯଦି ଠିକ୍ଠାକ୍ ବୁଝିଗଲ ତୁମେ ଏହାକୁ 90 ପ୍ଲସ୍ ମାର୍କ ଆଣିପାରିବ, ଯଦି ଟିକିଏ ବି ଗଡ଼ବଡ଼ ହେଲା ତୁମେ ପାସ୍ ବି ହୋଇପାରିବନି ଲଜିକ୍ରେ। ଯଦି ତୁମେ ଲଜିକ୍କୁ ନେଉଛ ତାହେଲେ ତୁମକୁ ଭଲ ଭାବରେ କନସେପ୍ଟ କ୍ଲିଅର୍ ହେବାର ଅଛି। ଆଉ ଗୋଟେ ସବଜେକ୍ଟ ହେଉଛି ଇକୋନୋମିକ୍ସ, ଅର୍ଥଶାସ୍ତ୍ର। ଇକୋନୋମି ଭିତରେ ତୁମର ବଜେଟ୍ ପଢ଼ିବ, ପଞ୍ଚବର୍ଷିକ ଯୋଜନା ପଢ଼ିବ, 5-year ପ୍ଲାନ୍, ଆଉ ପ୍ରଭର୍ଟି ପଢ଼ିବ, ଯାହା ତୁମେ ଇକୋନୋମି ପଢ଼ୁଥିବ, 10ମ ଶ୍ରେଣୀ ପଢ଼ିଛ, ସେସବୁ ବିଷୟ ରହିଛି। ଆଉ କିଛି ନୂଆ ବିଷୟ ମଧ୍ୟ ରହିଛି। ନେକ୍ସଟ ହେଉଛି ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସ ଯେପରି ସାଇନ୍ସରେ ଥିଲା ଏଠି ଆର୍ଟ୍ସରେ ମଧ୍ୟ ରହିଛି, କିନ୍ତୁ ଟପିକ୍ କିଛି ଅଲଗା ହୋଇପାରେ, କିନ୍ତୁ ସେହି ମିନ୍ ମିଡ଼ିଆନ୍ ମୋଡ଼ ଏହିପରି କିଛି ନୂଆ ଟପିକ୍ ମଧ୍ୟ ରହିଛି ଷ୍ଟାଟିଷ୍ଟିକ୍ସ। ତା'ପରେ ରହିଛି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ସାଇନ୍ସରେ ବି ଥିଲା, ଆର୍ଟ୍ସରେ ବି ଅଛି, କମର୍ସରେ ବି ରହିଛି, କିନ୍ତୁ ତୁମେ ଚୁଜ୍ କରିପାରିବ। ଯଦି ମ୍ୟାଥମେଟିକ୍ସ ତୁମେ ନେଉଛ ଏଥିରେ ସାଇନ୍ସ ତୁଳନାରେ ତୁମେ ଟିକିଏ କମ୍ ଟପିକ୍ ପଢ଼ିବ, କିନ୍ତୁ ମ୍ୟାଥମେଟିକ୍ସ ବିଷୟରେ ପଢ଼ିବ। ତା'ପରେ ରହିଛି ସୋସିଓଲୋଜି, ସୋସିଓଲୋଜି ହେଉଛି ସାମାଜିକ ବିଜ୍ଞାନ, ସାମାଜିକ ବିଜ୍ଞାନ ମାନେ ଏଥିରେ ତୁମେ ଫ୍ୟାମିଲି ବିଷୟରେ ପଢ଼ିବ, ସୋସିଆଲ୍ ଗ୍ରୁପ୍ ଅଛନ୍ତି ଯେଉଁ ତାଙ୍କ ବିଷୟରେ ପଢ଼ିବ, ଏନ୍ଭାୟରମେଣ୍ଟ ବିଷୟରେ ପଢ଼ିବ, ପରିବେଶ ବିଷୟରେ ପଢ଼ିବ, ଏସବୁ ଟପିକ୍ ଆଗରେ ରହିଛି। ତୁମେ ଯଦି ସୋସିଓଲୋଜି ନେଉଛ ଏସବୁ ବିଷୟରେ ପଢ଼ିବ, ନିଶ୍ଚିତ ସହଜ ସବଜେକ୍ଟ। ତା'ପରେ ନେକ୍ସଟ ସବଜେକ୍ଟ ହେଉଛି ଜୋଗ୍ରାଫି, ତୁମେ ଜାଣିଛ ଭୂଗୋଳ 10ମ ଶ୍ରେଣୀରେ ମଧ୍ୟ ପଢ଼ିଛ, ସେହିସବୁ କିଛି ଟପିକ୍ ଅଛି, କିଛି ନୂଆ ଟପିକ୍ ମଧ୍ୟ ରହିଛି, ଏ ଜୋଗ୍ରାଫି ବିଷୟରେ ତୁମେ ପ୍ଲସ୍ ଟୁ ରେ ପଢ଼ିପାରିବ। ତା'ପରେ ରହିଛି ଏଜୁକେସନ୍, ଏଜୁକେସନ୍ ହେଉଛି ଶିକ୍ଷା, ଶିକ୍ଷା ମାନେ ଗୋଟେ ଷ୍ଟୁଡେଣ୍ଟକୁ କିପରି ପଢ଼େଇବା ଦରକାର, କେଉଁ ଫର୍ମୁଲା ତାକୁ ପଢ଼େଇଲେ ସେ ଭଲ ଭାବେ ପାଠ ବୁଝିପାରିବ, ମାନେ କ'ଣ ତୁମେ କରିବା ଦ୍ୱାରା ତୁମେ ଗୋଟେ ଭଲ ଟିଚର୍ ହୋଇପାରିବ, ଏହା ତୁମେ ଏଜୁକେସନ୍ରେ ପଢ଼ିବ। ଆଉ ଗୋଟେ ସବଜେକ୍ଟ ହେଉଛି ଆନ୍ଥ୍ରୋପୋଲୋଜି, ଆନ୍ଥ୍ରୋପୋଲୋଜି ହେଉଛି ଷ୍ଟଡି ଅଫ୍ ସୋସିଆଲ୍ କଲଚର୍ ଆଣ୍ଡ ଇଟ୍ସ ଡେଭଲପମେଣ୍ଟ, ମାନେ ତୁମେ ସମାଜ ବିଷୟରେ ପଢ଼ିବ, କଲଚର୍ ଅର୍ଥ ପରମ୍ପରା ବିଷୟରେ ପଢ଼ିବ, ଆଉ ଏହାକୁ କିପରି ଉନ୍ନତି କରାଯିବ ଏ ବିଷୟରେ ମଧ୍ୟ ଆନ୍ଥ୍ରୋପୋଲୋଜିରେ ପଢ଼ିବ। ତା'ପରେ ରହିଛି ସାଇକୋଲୋଜି, ସାଇକୋଲୋଜି ହେଉଛି ମନତତ୍ତ୍ୱ ବିଜ୍ଞାନ, ଏହାର ଅର୍ଥ ହେଉଛି ଆଉ ଜଣେ ମନରେ କ'ଣ ଭାବୁଛି, ତୁମେ ଏହିସବୁ ବିଷୟରେ ପଢ଼ିବ। ଯେପରି ତୁମେ ଜାଣିଥିବ ଜେଲ୍ରେ ଯଦି ଗୋଟେ କଏଦୀ ମିଛ କଥା କହୁଛି, ତାକୁ ଜଣେ ସାଇକୋଲୋଜି ଯଦି କ୍ୱେଶ୍ଚିନ୍ ପଚାରିବ ତାହେଲେ ନିଶ୍ଚିତ ସେ ଜାଣିପାରିବ କି କେଉଁଟା ସତ କେଉଁଟା ମିଛ। ଯେପରି ତୁମେ ଆଗରୁ ଜାଣିଥିବ ସାଇକୋଲୋଜି ବିଷୟରେ, ଯଦି ଜଣେ ମିଛ କଥା କହୁଛି ତାହେଲେ ତା'ର ଆଖି ବାଁକୁରୁ ରହିବ, ଯଦି ଜଣେ ସତ କଥା କହୁଛି ତା'ର ଆଖି ଡାଣପଟୁ ରହିବ। ତୁମେ ଏସବୁ ବିଷୟରେ ଟିକିଏ ଟିକିଏ ଜାଣିଥିବ, ସାଇକୋଲୋଜି ଅଛି, ପ୍ଲସ୍ ଟୁ ବି ପଢ଼ିପାରିବ। ନେକ୍ସଟ ହେଉଛି ହୋମ୍ ସାଇନ୍ସ, ଏ ହୋମ୍ ସାଇନ୍ସ ବେସିକାଲି ଓମେନ୍ସ କଲେଜରେ ଥାଏ, ମାନେ ଇଏ କେବଳ ଗାର୍ଲମାନଙ୍କ ପାଇଁ, ହୋମ୍କୁ କିପରି ଡିଜାଇନ୍ କରାଯିବ, ରୋଷେଇ ବିଷୟରେ ପଢ଼ିବ, ଏହିସବୁ ବିଷୟରେ ତୁମେ ହୋମ୍ ସାଇନ୍ସରେ ପଢ଼ିପାରିବ। ନେକ୍ସଟ ସବଜେକ୍ଟ ହେଉଛି ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଆଣ୍ଡ ପର୍ସନାଲ୍ ମ୍ୟାନେଜମେଣ୍ଟ, ମାନେ ଇଣ୍ଡଷ୍ଟ୍ରିଆଲ ରିଲେସନ୍ କିପରି ଚାଲିଛି ସେ ବିଷୟରେ ପଢ଼ିବ, ପର୍ସନାଲ୍ ମ୍ୟାନେଜମେଣ୍ଟ କିପରି କରାଯିବ ସେ ବିଷୟରେ ମଧ୍ୟ ଏ ଟପିକ୍ରେ ତୁମେ ପଢ଼ିପାରିବ।
ଆଉ ତାପରେ ଅଛି ଇଣ୍ଡିଆନ୍ ମ୍ୟୁଜିକ୍। ଇଣ୍ଡିଆନ୍ ମ୍ୟୁଜିକ୍ରେ ତୁମେ ମ୍ୟୁଜିକ୍ ବିଷୟରେ ଅବଶ୍ୟ ପଢ଼ିବ, ଟ୍ରାଡ଼ିସନାଲ୍ ମ୍ୟୁଜିକ୍, ମ୍ୟୁଜିକ୍ର ସ୍ୱର, ତାଳ ଏଇସବୁ ବିଷୟରେ ତୁମେ ପଢ଼ିବ। ଇଏ ହେଉଛି ବଢ଼ିଆ ସବଜେକ୍ଟ, ଏଥିରେ ତୁମେ 60 ମାର୍କ ପ୍ରାକ୍ଟିକାଲ, 40 ମାର୍କ ତୁମେ ଜମା ପରୀକ୍ଷା ଦେବ, ମାନେ ଥିଓରି, ମାନେ ଅଳ୍ପ ପରିଶ୍ରମରେ ଏଥିରେ ବହୁତ ମାର୍କ ରଖାଇ ପାରିବ। ନେକ୍ସଟ ଟପିକ୍ ହେଉଛି ଆଇଟି, ଇନଫର୍ମେସନ୍ ଟେକ୍ନୋଲୋଜି। ଯେପରି ଏହା ସାଇନ୍ସରେ ଥିଲା, ଆର୍ଟସରେ ଅଛି, କମର୍ସରେ ମଧ୍ୟ ରହିଛି। ଏଥିରେ ତୁମେ ବେସିକାଲି ପ୍ରୋଗ୍ରାମିଂ ବିଷୟରେ ପଢ଼ିବ, ଯେପରି ଲାଭା ଇତ୍ୟାଦି ପ୍ରୋଗ୍ରାମ ବିଷୟରେ ତୁମେ ଏଇ ଆଇଟିରେ ପଢ଼ିବ। ଏବେ ଜାଣିବା ତୁମେ କାହାକୁ ଚୁଜ୍ କରିପାରିବ, ମାନେ ପ୍ରତ୍ୟେକ ସବଜେକ୍ଟ ଯାହା ରହିଛି ତୁମେ ମନ ଇଚ୍ଛା ପ୍ରତ୍ୟେକ ସବଜେକ୍ଟ ନେଇପାରିବ ନାହିଁ, ତୁମକୁ ଏଟା ଅର୍ ସେଟା ମାନେ ଦୁଇଟିରୁ ଗୋଟେ ସିଲେକ୍ସନ୍ କରିବାକୁ ପଡ଼ିବ, ବା ତିନୋଟିରୁ ଗୋଟେ ସିଲେକ୍ସନ୍ କରିବାକୁ ପଡ଼ିବ। ପ୍ରଥମେ ତୁମେ ହିଷ୍ଟ୍ରି ନେଇପାରିବ, ନହେଲେ ପଲିଟିକାଲ୍ ସାଇନ୍ସ ନେଇପାରିବ, ତୁମେ ଦୁଇଟି ମଧ୍ୟ ନେଇପାରିବ। ତାପରେ ହେଉଛି ଇକୋନୋମିକ୍ ନେବ, ନହେଲେ ଏହା ଅର୍ରେ ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଆଣ୍ଡ ପର୍ସନାଲ୍ ମ୍ୟାନେଜମେଣ୍ଟ, ଏ ଦୁଇଟା ଭିତରୁ ଯେକୌଣସି ଗୋଟିକୁ ନେବାକୁ ପଡ଼ିବ, ଦୁଇଟାକୁ ତୁମେ ରଖିପାରିବ ନାହିଁ। ଲଜିକ୍ ନେବ, ନହେଲେ ତା ଅର୍ରେ ଜିଓଗ୍ରାଫି ନେବ, ଏ ଦୁଇଟା ଭିତରୁ ତୁମେ ଗୋଟିକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆଉ ତାପରେ ହେଉଛି ମ୍ୟାଥମେଟିକ୍ସ ନେବ, ନହେଲେ ଏହା ଅର୍ରେ ହୋମ୍ ସାଇନ୍ସ ନେବ, ଏ ଦୁଇଟା ଭିତରୁ ତୁମେ ଗୋଟିଏ ଚୁଜ୍ କରିବ। ଆଉ ତାପରେ ହେଉଛି ଏଜୁକେସନ୍ ନେବ, ଏହା ଅର୍ରେ ସାଇକୋଲୋଜି ନେବ, ନହେଲେ ଏହା ଅର୍ରେ ଇଣ୍ଡିଆନ୍ ମ୍ୟୁଜିକ୍ ନେବ। ଏ ତିନୋଟି ଭିତରୁ ତୁମକୁ ଯାହା ବେଲେ ଗୋଟେକୁ ସିଲେକ୍ସନ୍ କରିବାକୁ ପଡ଼ିବ, ତୁମେ ତିନୋଟି ଯାକ ରଖିପାରିବ ନାହିଁ, କିମ୍ବା ଏହା ମଧ୍ୟରୁ ଦୁଇଟିକୁ ନେଇପାରିବ ନାହିଁ। ନେକ୍ସଟ ହେଉଛି ଆନ୍ଥ୍ରୋପୋଲୋଜି ନେଇପାରିବ, ନହେଲେ ସାଇକୋଲୋଜି ନେଇପାରିବ, ନହେଲେ ଷ୍ଟାଟିଷ୍ଟିକ୍ସ। ଏ ତିନୋଟି ଭିତରୁ ତୁମେ ଯେକୌଣସି ଗୋଟିଏକୁ ସିଲେକ୍ସନ୍ କରିବ, ତିନୋଟିକୁ ରଖିପାରିବ ନାହିଁ। ଆଉ ନେକ୍ସଟ ହେଉଛି ଅପ୍ସନାଲ୍ ଓଡ଼ିଆ, ନହେଲେ ଅପ୍ସନାଲ୍ ସାଂସ୍କ୍ରିଟ, ନହେଲେ ଅପ୍ସନାଲ୍ ଇଂଲିଶ, ନହେଲେ ଅପ୍ସନାଲ୍ ହିନ୍ଦୀ, ତୁମେ ଯେକୌଣସି ଅପ୍ସନାଲ୍ ଗୋଟେ ରହିବ, ତୁମେ ଯେକୌଣସିକୁ ଗୋଟିଏକୁ ସିଲେକ୍ସନ୍ କରିବ। ଆଉ ତୁମେ ଚାହିଁଲେ ବି ଅପ୍ସନାଲ୍ ଓଡ଼ିଆ, ଅପ୍ସନାଲ୍ ହିନ୍ଦୀ ଏପରି ରଖିପାରିବ ନାହିଁ, ଯାହା ବି ହେଲେ ତୁମକୁ ଗୋଟିଏକୁ ନେବାକୁ ପଡ଼ିବ। ଆଉ ଲାଷ୍ଟ ହେଉଛି ଆଇଟି, ତୁମେ ଚାହିଁଲେ ଆଇଟି ମଧ୍ୟ ରଖିପାରିବ। ବର୍ତ୍ତମାନ ଜାଣିବା ସିଟି ଓ ବିଇଟି ପାଇଁ କେଉଁ ସବଜେକ୍ଟ ନେବାକୁ ପଡ଼ିବ, ଆଉ କେଉଁ ସବଜେକ୍ଟକୁ ଛାଡ଼ିଦେଲେ ମାତ୍ରେ ତୁମେ ସିଟି ବିଇଟି ଦେଇପାରିବ ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। ଦେଖ, ସିଟି ବିଇଟିର ଗାଇଡ଼ଲାଇନ୍ ଅନୁସାରେ ତୁମକୁ ସିଟି ବିଇଟି ପରୀକ୍ଷା ଦେବା ପାଇଁ ଆଟଲିଷ୍ଟ ଦୁଇଟି ଅପ୍ସନାଲ୍ ଭିତରୁ ଯେକୌଣସି ଦୁଇଟି ତୁମର ସ୍କୁଲ ସବଜେକ୍ଟ ହୋଇଥିବା ଦରକାର। ଯଦି ପ୍ରତ୍ୟେକକୁ ଅପ୍ସନାଲ୍ ଭିତରେ ସ୍କୁଲ ସବଜେକ୍ଟ ନଥାଏ, ତାହେଲେ ତୁମେ ସିଟି ବିଇଟି ଦେଇପାରିବ ନାହିଁ। ଯେପରି ଦେଖ, ହିଷ୍ଟ୍ରି ସ୍କୁଲରେ ଥିଲା, ପ୍ଲସ୍ ଟୁ ତୁମେ ନେଇପାରିବ, ପଲିଟିକାଲ୍ ସାଇନ୍ସ ସ୍କୁଲରେ ଥିଲା, ପ୍ଲସ୍ ଟୁ ନେଇପାରିବ, ଇକୋନୋମିକ୍ସ ସ୍କୁଲରେ ଥିଲା, ତୁମେ ପ୍ଲସ୍ ଟୁ ନେଇପାରିବ, ନହେଲେ ଅପ୍ସନାଲ୍ ଓଡ଼ିଆ, ଇଏ ବି ସ୍କୁଲରେ ଥିଲା, ତୁମେ ଏଠି ନେଇପାରିବ। ଏଇ ଚାରୋଟି ଭିତରୁ ତୁମକୁ ଯେକୌଣସି ଦୁଇଟି ନେବାକୁ ପଡ଼ିବ। ଯଦି ତୁମେ ଏ ଚାରୋଟିରୁ ଦୁଇଟିକୁ ନ ନେଉଛ, ଆଟଲିଷ୍ଟ ଦୁଇଟିକୁ ନ ନେଉଛ, ତାହେଲେ ତୁମେ ସିଟି ବିଇଟି ଦେବାକୁ ଯୋଗ୍ୟ ହେବ ନାହିଁ। ବର୍ତ୍ତମାନ ଜାଣିବା କେଉଁ ସବଜେକ୍ଟ ସବୁ ସିଲେକ୍ସନ୍ କଲେ ତୁମେ ତୁମ କ୍ଲାସ୍ରେ ସବୁଠାରୁ ହାଏଷ୍ଟ ମାର୍କ ରଖିପାରିବ, ମାନେ କେଉଁ ସବୁ ସବଜେକ୍ଟ ନେବା ଦରକାର। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମିକ୍, ଏ ତିନୋଟି ଭିତରୁ ତୁମେ ଗୋଟିଏକୁ ଚୁଜ୍ କର। ଇକୋନୋମିକ୍ ଆକ୍ଚୁଆଲି ଏକ ବେଟର୍ ସବଜେକ୍ଟ, ଆର୍ଟ୍ସ ପଢ଼େ ମାନେ ଇକୋନୋମିକ୍ ପଢ଼ିବା ନିହାତି ଦରକାର। ଇକୋନୋମିକ୍ ସିଲେକ୍ସନ୍ କର, ନହେଲେ ଏ ଅର୍ରେ ହିଷ୍ଟ୍ରି ନେଇପାରିବ, ନହେଲେ ପଲିଟିକାଲ୍ ସାଇନ୍ସ ନେଇପାରିବ। ଆଉ ତାପରେ ତୁମେ ସିଲେକ୍ସନ୍ କର ଲଜିକ୍କୁ, ଲଜିକ୍ ଏକଦମ କନସେପ୍ଟର ପାଠ, ତୁମେ ଏକ କନସେପ୍ଟ ଯଦି କ୍ଲିଅର୍ ହୋଇଗଲ, ତାହେଲେ ତୁମେ ଲବେ ପ୍ଲସ୍ ମାର୍କ ରଖିପାରିବ। ତୁମେ ଏଜୁକେସନ୍ ସିଲେକ୍ସନ୍ କର, ନହେଲେ ଏହା ଅର୍ରେ ଇଣ୍ଡିଆନ୍ ମ୍ୟୁଜିକ୍କୁ ସିଲେକ୍ସନ୍ କର। ଏ ଦୁଇଟି ହେଉଛି ମାର୍କ ଉଠାଇବା ସବଜେକ୍ଟ, ଏଜୁକେସନ୍ରେ ପ୍ରାକ୍ଟିକାଲ୍ ରହିଛି, ଇଣ୍ଡିଆନ୍ ମ୍ୟୁଜିକ୍ ତୁମେ ଜାଣିଛ, 60 ମାର୍କ ପ୍ରାକ୍ଟିକାଲ୍ ଆଉ 40 ମାର୍କ ପରୀକ୍ଷା ଦେବ, ନିଶ୍ଚିତ ତୁମେ ଦୁଇଟା ଭିତରୁ ଗୋଟିଏକୁ ଚୁଜ୍ କର। ଆଉ ତାପରେ ହେଉଛି ଅପ୍ସନାଲ୍ ଓଡ଼ିଆ, ଅପ୍ସନାଲ୍ ଓଡ଼ିଆକୁ ତୁମେ ନିଶ୍ଚିତ ଚୁଜ୍ କର, ନହେଲେ ଇଏ ବି ଅଧିକ ମାର୍କ ଉଠାଇଥାଏ। ଯଦି ତୁମେ ଇକୋନୋମିକ୍ସ, ଲଜିକ୍, ଇଣ୍ଡିଆନ୍ ମ୍ୟୁଜିକ୍ ଆଉ ଅପ୍ସନାଲ୍ ଓଡ଼ିଆ ରଖୁଛ, ତାହେଲେ ତୁମେ ନିଶ୍ଚିତ କ୍ଲାସ୍ରେ ସବୁଠାରୁ ହାଏଷ୍ଟ ମାର୍କ ରଖିପାରିବ, ଆଉ ସିଟି ବିଇଟିର ଏକ୍ଜାମ୍ ଦେବା ମଧ୍ୟ ଯୋଗ୍ୟ ହୋଇପାରିବ। ଯଦି ତୁମେ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅ, କାରଣ ଏହିପରି ଏଜୁକେସନାଲ୍ ଭିଡ଼ିଓ ଏ ଚ୍ୟାନେଲ୍ରେ ବାରମ୍ବାର ଆସିବା ରହିଛି। ନିଶ୍ଚିତ ତୁମ ଲାଇଫ୍ର ଏ ଚ୍ୟାନେଲ୍ କିଛି ହେଲ୍ପ କରିପାରିବ, ନିଶ୍ଚିତ ସବସ୍କ୍ରାଇବ୍ କରି ରଖ। ଆଉ ଯଦି କିଛି କ୍ୱାରି ଥାଏ, କିଛି କ୍ୱେଶ୍ଚିନ୍ ଥାଏ, କମର୍ସରେ କେଉଁ କେଉଁ ସବଜେକ୍ଟ ପଢ଼ାଯିବ, ଯଦି ତୁମେ ଦରକାର, ତାହେଲେ ନିଶ୍ଚିତ ତୁମେ ଏ ଭିଡ଼ିଓ ତଳେ ମୋତେ କମେଣ୍ଟ କରି କୁହ, ତା ବିଷୟରେ ମଧ୍ୟ ମୁଁ ଭିଡ଼ିଓକୁ ନେଇ ଆସିବି।